ବନ୍ଧୁକ ଦେଖାଇ ସୃଷ୍ଟି କରୁଥିଲେ ଆତଙ୍କ, 3 ଜଣଙ୍କୁ ବାନ୍ଧିଲା ପୋଲିସ। କଳାହାଣ୍ଡି ଜୁନାଗଡ଼ ପୋଲିସ ଏକ ଡକାୟତି ମାମଲାରେ 3 ଜଣଙ୍କୁ ଗିରଫ କରି ବୁଧବାର ଅପରାହ୍ନରେ କୋର୍ଟ ଚାଲାଣ କରିଛି। ଗିରଫ ହୋଇଥିବା ଅଭିଯୁକ୍ତମାନେ ହେଲେ ଜୁନାଗଡ଼ ଥାନା ଅନ୍ତର୍ଗତ ଅନ୍ତର୍ଲା ଗ୍ରାମର କାହ୍ନୁ ବରିହା 33, ପୁରା ଗାଁର ଦେବେନ୍ଦ୍ର ସାହୁ 38 ଓ ଗୁଲାମୁଣ୍ଡାର ବସନ୍ତ ଚଲାନ 36 ବୋଲି ଜଣାପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ, ଜୁନାଗଡ଼ ସହର କଲମପୁର ଛକ ନିକଟସ୍ଥ NH 26ରେ ସୋମବାର ରାତିରେ ଏକ ପିକଅପ୍ ଖରାପ ହୋଇ ଅଟକିଥିଲା। ଏହି ସମୟରେ ଉପରୋକ୍ତ ଦୁଇ ଅଭିଯୁକ୍ତ କାହ୍ନୁ ଓ ଦେବେନ୍ଦ୍ର ଏକ ଗାଡ଼ିରେ ଆସି ପିକଅପ୍ରେ ବସିଥିବା ଯୁବକଙ୍କୁ ମାଡ଼ ମାରି ବନ୍ଧୁକ ଦେଖାଇ ଭୟଭୀତ କରିଥିଲେ। ଏହା ସହ ତାଙ୍କ ପାଖରେ ଥିବା 3500 ଟଙ୍କା ଡକାୟତି କରି ନେଇ ପଳାଇଥିଲେ। ତେବେ ଗାଡ଼ିରେ ଥିବା କର୍ମଚାରୀ ଏ ନେଇ ଜୁନାଗଡ଼ ପୋଲିସକୁ ଖବର ଦେଇଥିଲେ। ଏହାପରେ ଜୁନାଗଡ଼ ପୋଲିସ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ସେଠାରେ କିଛି ଦୂରରେ ଦୁଇ ଡକାୟତକୁ କାବୁ କରିଥିଲା। ପୋଲିସ ଦୁଇ ଜଣଙ୍କଠାରୁ ଆପାଚି ବାଇକ୍ ନମ୍ବର O 08 R 9536 ଓ ଗୋଟିଏ ଇଂଲଣ୍ଡ ତିଆରି ରିଭଲଭର, ନଗଦ 2600 ଟଙ୍କା ସମେତ ଦୁଇଟି ଅଫୁଟା ଗୁଳି ଓ ଗୋଟିଏ ଖୋଖା ଜବତ କରିଥିଲା। ଅଭିଯୁକ୍ତ ଦେବେନ୍ଦ୍ର ଗତ ବର୍ଷକ ତଳେ ଗୋଳାମୁଣ୍ଡା ଅଞ୍ଚଳରେ ବସନ୍ତ ଚଲାନ ସଂସ୍ପର୍ଶରେ ଆସି 40,000 ଟଙ୍କା ଦେଇ ରିଭଲଭର ଓ ଗୁଳି କିଣିଥିଲେ। ତେଣୁ ବେଆଇନ ରିଭଲଭର ବିକ୍ରି ଅଭିଯୋଗରେ ପୋଲିସ ଗୋଲାମୁଣ୍ଡା ଦେବେନ୍ଦ୍ରକୁ ମଧ୍ୟ ଗିରଫ କରିଛି। ଏହିପରି ଅଭିଯୁକ୍ତ କାହ୍ନୁଙ୍କ ନାମରେ ପୂର୍ବରୁ ମଧ୍ୟ ଅନେକ ମାମଲା ରହିଥିବା ପୋଲିସଠାରେ ଜଣାପଡ଼ିଛି। ଏନେଇ ଜୁନାଗଡ଼ ଥାନାରେ ଏକ ମାମଲା ନମ୍ବର 771/25 ରୁଜୁ ହୋଇଥିବା ଜୁନାଗଡ଼ ଆଇଆଇସି ଶେଷଦେବ ବେହେରା ସୂଚନା ଦେଇଛନ୍ତି। ହଁ, ଆମର କାଲି ଗୋଟେ ରିପୋର୍ଟ ହେଇଥିଲା, ଜୁନାଗଡ଼ PS number 771 1 296 30484 309 clause 4 25 27 Arms Act case ହେଇଛି। ଏଥିରେ ଆମେ ଦୁଇ ଜଣ ଯେଉଁମାନେ ଥିଲେ ରବରି କରିଥିଲେ, ଗୋଟେ ଆପାଚି ଗାଡ଼ିରେ ଆସିକି ସେ ପାଞ୍ଚ ଛଅ ଜଣ ଲୋକଙ୍କୁ ବାଡ଼ିଆ ବାଡ଼ି କରି ତାଙ୍କଠୁ ପଇସା ଫଇସା ଛଡ଼େଇ ନେଇଯାଇଥିଲେ। ତା ସହିତ ସେମାନେ ପିସ୍ତଲ ଦେଖେଇକି ସେମାନେ ଭୟଭୀତ କରେଇଥିଲେ। ତ ସେ ଦୁଇ ଜଣଙ୍କୁ ଆମେ ଆଜି ଆରେଷ୍ଟ କରିଛୁ। ଗୋଟେ ହେଲା କାହ୍ନୁ ବରିଆ ଆଉ ଗୋଟେ ହେଲା ଦେବେନ୍ଦ୍ର ସାହୁ। ଏ ଦୁଇ ଜଣ ଆକ୍ଟିଭିଟି ଆରେଷ୍ଟ କରିଛୁ। ତାଙ୍କଠୁ ବି ରିଭଲଭର ସିଜ୍ କରାଯାଇଛି ଆଉ ଦୁଇଟା ଆମ୍ୟୁନେସନ୍ ବି ସିଜ୍ କରାଯାଇଛି। ଆଉ ଯିଏ ଏମାନଙ୍କୁ ଯିଏ ସବୁ ରିଭଲଭର ଯୋଗେଇଥିଲା, ବସନ୍ତ ଚାଲା, ତାକୁ ବି ଆମେ ଆରେଷ୍ଟ କରିକି ଆଜି ଫରୱାର୍ଡ କରାଯାଇଛି। କେତେ ଜଣ ସଂଶ୍ଳିଷ୍ଟ? ଏଥିରେ ତ ଦୁଇ ଜଣ ତ କିଛି ସଂଶ୍ଳିଷ୍ଟ ଥିଲେ। ଇଏ ଥିଲା ରିଭଲଭର ତାକୁ ଦେଇଥିଲା ଯେହେତୁ, ତ ତା ନାଁରେ ବି କେସ୍ ହେଇ ତାକୁ ବି ଫରୱାର୍ଡ କରାଯାଇଛି। ଆଗରୁ କୋଉ କୋଉ କେସରେ ଇନଭଲ୍ଭ ଅଛନ୍ତି? ହଁ, ବର୍ତ୍ତମାନ ଇନଭେଷ୍ଟିଗେସନ ଚାଲିଛି ତାଙ୍କର। ଆମେ ଦେଖୁଛୁ, କ୍ୟାରେକ୍ଟର ଦେଖୁଛୁ, କୋଉ ଆନ୍ସର ଦେଖୁଛୁ, କୋଉ କେସରେ ଇନଭଲ୍ଭ ଅଛନ୍ତି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।